ଦେଖନ୍ତୁ ଶାନ୍ତିବାବୁ ଜାଇକା ପ୍ରକଳ୍ପ ଯେତେବେଳେ ଦୁଇ ହଜାର ବାର ମସିହାରେ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟ ସମୀର ଦେ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ମିଳିତ ଆନୁକୂଲ୍ୟରେ ଜାପାନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେତେବେଳେ ଏଗ୍ରିମେଣ୍ଟ ହୋଇଥିଲା समीर दे कटकर विधाक चा अवस्थाने कटकवासी जळबंदीर प्रमुख समस्या समस्याकडे समाधान करण्यामे अंटा भिडलेग्रिमेंट जेवढे होईला सग्रिमेंट सातश सा कोटी टाग्रिमेंट होईल पाच वर्ष भीती जयका प्रकल्प पा सर पाच वर्षपे सरलापरे নেক্স পাঁচ বৰ্ষ কটকবাসী তাক উপভোগ কৰ বিনা শুলকৰে বিনা টেক্সৰে কটকব বাছী তাক উপভোগ কৰ পইচা দে কিন্তু দুৰ্ভাগ্যৰ কথা ই প্ৰকল্প দশ বৰ্ষ হৈ গেলি প্ৰকল্পৰ হি ৰ প্ৰকল্পৰ পৰিমাণ পইচাৰ পৰিমাণ বঢ়ি চালু কিন্তু প্ৰকল্প সৰু নাই আপোনাৰ জানি আজি কটক বা ভাবে লোক মরণ জনতা পাটিছে জায়িকা পাটিছি কটকিয়া লোক আজ হস্ত কটকিয়া লোক আজ ত্রাহি ত্রাহী ডাকুম জায়িকা কু কটক শহরের রিক্সা বা প্রফেসর পাড়ে যাবি বক্সবাজার কহিল জীবন জোব্রা কহিল জীবন বাজার কলে জীবন এমি বহ জায়গা যাইকা আজ পর্যন্ত আজ পর্যন্ত তার কাম কু করি সরু কাম নার কারণ একমাত্র বিজু জনতা দলর ଦଳୀୟ ଲୋକମାନଙ୍କୁ ଠିକାଦାରୀ କାମ ଦେବା ପାଇଁ ଏ କାମର ପ୍ରକଳ୍ପର ପରିମାଣ ଟା ଦିନକୁ ଦିନ ବଢି ସାତଶହ କୋଟିରୁ ସାଢେ ତିନି ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ବଢି ଚାଲିଛି ଠିକାଦାର ପାଇଁ ଲମ୍ବା ହେଇ ଚାଲିଛି ନିଶ୍ଚିତ ଭାବରେ ଠିକ ଅଛି ମୁଁ ଆସିବି ଆପଣ ଗୋଟିଏ ପଏଣ୍ଟ ଗୋଟିଏ ପଏଣ୍ଟ ଆପଣ କହିଲେ ଠିକାଦାର ପାଇଁ ଲମ୍ବା ହେଇଛି ଗିରିବେଳେ ମ୍ୟାଡ଼ାମ ଆପଣ କୁହନ୍ତୁ କାମ କାହିଁକି ଲମ୍ବା ଧରି ଚାଲିଛି ସାତଶହ ପଚାଶ କୋଟିର ବ୍ୟବହାର ଆରମ୍ଭ ହେଲା ଏବେ ତିନି ହଜାର ସତୁରି କୋଟି ପହଞ୍ଚିଲାଣି ପ୍ରଥମ କଥା ହେଲା ଯେତେବେଳେ କଟକ ସହରର ଜଳ ନିଷ୍କାସନ ସେ ସ୍ୱରେଜ ଜଳ ହଉ କିମ୍ବା ବର୍ଷା ଜଳ ହେଉ ନିଷ୍କାସନ କରିବା ପାଇଁ ଯେତେବେଳେ ଜାଇକା ପ୍ରକଳ୍ପ ଆସିଲା ସେତେବେଳେ କଟକ ସହରବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରଖା ହେଲା କ'ଣ ଜାଇକା ଯାଇକାର କାମ କ'ଣ କେତେ ଟଙ୍କାର ଆସିଲା କେତେ ଅବଧି ସମୟ ଜାଇକା ନେଇଛି ତାର କ'ଣ କେଉଁଠୁ କ'ଣ କାମ କରିବ ସେସବୁ କଟକ ସହରବାସୀଙ୍କ ସହିତ ଆଲୋଚନା କରାହେଲାନି ନିୟମ ଅଛି ଯେଉଁ ଅଞ୍ଚଳରେ କାମ ହେବ ସେ ଅଞ୍ଚଳର ବୁଦ୍ଧିଜୀବୀ ସେ ଅଞ୍ଚଳର ଯୁବକ ସେ ଅଞ୍ଚଳର ପ୍ରତିନିଧି কটকৰ প্ৰতী সমষ্টি নেকি গোটেই আলোচনা কৰা এই প্ৰকল্প প্ৰকল্প হ'ব ইয়া অসুবিধা ভোগ কৰি দিন পৰ্যন্ত এতিকি টকাৰ কাম হ'ল আৰু উপকৃত পাই কিন্তু দেখিলা বেকু কোন এই চব আলোচনা নাই ক' କିଛି ନାହିଁ ତାଙ୍କ ଭିତରେ ଗୋଟେ ମଧୁ ଚନ୍ଦ୍ରିକା ଚାଲିଛି ଗୋଟେ ରୋଜଗାର ପନ୍ଥା ହେଇଗଲା ତେଣୁ କାମ ହଉ ନ ହଉ କଟକ ସହରକୁ କିଏ ପଚାରି ଯାଉଛି ଦି ହଜାର ଉଣେଇଶ ଆଗରୁ ତ କଟକ ସହରକୁ କେହି ପଚାରି ଯାଉନଥିଲେ କଟକରେ କଣ କାମ ହଉଛି କଣ ନାହିଁ କିଛି ନାହିଁ ଉଣେଇଶ ପରେ କଟକ ସହରକୁ ସରକାର ଟିକେ ଚେତିଲେ ଯେତେବେଳେ ବିରୋଧୀ ଦଳର ବିଧାୟକ ଜଣେ ଜିତିକିରି ଆସିଲେ ତାହେଲେ ସରକାରଙ୍କ ମୁଣ୍ଡରେ ଟିକେ ଚେତା ପଶିଲା

ତା'ର କାରଣ ମୁଖ୍ୟ କାରଣ ହେଉଛି କଟକ ସହର ଗୋଟେ ପୁରାତନ ସହର ହଜାର ବର୍ଷର ସହର କଡ଼େଇବଳି ସହର ଗଳିକନ୍ଦିର ସହର ଆପଣ ଗଳିକନ୍ଦିରେ କାମ ହେଲାବେଳେ ଦେଖିଥିବେ ବିଭିନ୍ନ ବାହାଘର ବ୍ରତ ଘର କାହାର ମଲା କାହାର ଜନ୍ମଦିନ ସବୁବେଳେ ସେମାନେ ଯାହାର କାମ ହୁଏ ସେ ତାଙ୍କ ଗଳିଟାକୁ ବନ୍ଦ କରିଦିଅନ୍ତି ବର୍ତ୍ତମାନ କାମ ହେଇପାରିବନି ଏବଂ ଟ୍ରାଫିକ ସମସ୍ୟା ଏବଂ ନର୍ଦ୍ଦମାର ପାଣି ନିଷ୍କାସନ ସହିତ ପୁଣି କାମ କରିବାକୁ ପଡ଼ିବ କଟକ ସହର ମୁଁ ବାରମ୍ବାର କହିଛି ବେଙ୍ଗ ମୁତି ଦେଲେ ଏଠି ପାଣି ହେଇଯାଏ ଏବଂ ଇଏ ଯେଉଁ ସମସ୍ୟା ଆଜିକାର ନୁହଁ କଟକ ସହରର ସମସ୍ୟା ଉଣେଇଶହ ବୟାନବେ ମସିହାରୁ ଆପଣ ଦେଖିଥିବେ କଟକ ସହରରେ ପାଣି ପଛୁଛି ୟାର ମୁଖ୍ୟ କାରଣ ହେଉଛି କଟକ ସହରରେ ଯେଉଁ ଆପଣଙ୍କର ଯେତୋଟି ପୋଖରୀ ଅଛି ଇଏ ପୋଖରୀ ବର୍ଷା ଜଳକୁ ଶୋଷି ନିଏ ପୋଖରୀ ବର୍ଷା ଜଳକୁ ଟାଣି ନିଏ ଯେଉଁଥିପାଇଁ ଆମର ଜଳବନ୍ଦୀର ସମସ୍ୟା କେବେ ହୁଏ ନାହିଁ କିନ୍ତୁ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି କଟକ ସହର ହଜାର ବର୍ଷର ସହର ଶହେ ସତାଅଶୀ ଖଣ୍ଡ ପୋଖରୀ ଥିଲା କଟକ ସହରରେ ଜମି ମାଫିଆମାନେ କଟକ ସହରର ସମସ୍ତ ପୋଖରୀକୁ ପୋତି ଦେଇଛନ୍ତି ତା ଭିତରେ ଏକୋଇଶଟି ପୋଖରୀ ପୋତିଛି ମେଟ୍ରୋ ବିଲଡର୍ସ

কিন্তু দুখ এটা বিলম্বনাৰ বিষয় নিৰ্চন চৰলা যেনী বা আপোনাৰ দেখি থাকে কটক চহৰ যেতিয়া পানী পচিলা বিধায়ক মহোদয় সৈতে বিদেশৰ ঠিক